ଆପଣ ଅଧିକ ରସୁଣ ଖାଇବାକୁ ପସନ୍ଦ କରୁଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ବଜାରରେ ମିଳୁଥିବା ଚାଇନା ରସୁଣ ଖାଇଲେ ଆପଣ ହୋଇପାରନ୍ତି ଅସୁସ୍ଥ। ତେବେ 2014 ରୁ ଭାରତରେ ନିଷିଦ୍ଧ ହୋଇଥିବା ଚାଇନା ରସୁଣ ପୁଣି ଥରେ ଏବେ ଭାରତୀୟ ବଜାରରେ ବିକ୍ରି ହେଉଛି। ଆଉ ବିଭିନ୍ନ କେମିକାଲ ପ୍ରୟୋଗ କରି ପ୍ରସ୍ତୁତ ହେଉଥିବା ଏହି ରସୁଣ ଖାଇ ଆପଣ ଅସୁସ୍ଥ ମଧ୍ୟ ହୋଇପାରନ୍ତି। ତେବେ ଯେତେବେଳେ ବି ଆପଣ ବଜାରରୁ ରସୁଣ କିଣିବାକୁ ଯାଉଛନ୍ତି ଏବେ ଧ୍ୟାନ ରଖିବେ ରସୁଣର ଆକାର କିପରି, କାରଣ ଦେଶୀ ରସୁଣର ଆକାର ଛୋଟ, ଚାଇନା ରସୁଣର ଆକାର ବଡ଼ ହୋଇଥାଏ। ଦେଶୀ ରସୁଣ ପାଖୁଡ଼ା ଲବଙ୍ଗ ଭଳି ହୋଇଥିବା ବେଳେ ଚାଇନା ରସୁଣ ପାଖୁଡ଼ା ବଡ଼ ବଡ଼ ହେବା ସହ ମୋଟା ଏବଂ ଖୋଲା ହୋଇଥାଏ। ଚାଇନା ରସୁଣ ବହୁତ ଧଳା, ସ୍ୱଚ୍ଛ ଏବଂ ଚମକୁଥିବା ଭଳି ହୋଇଥାଏ। ଏହି ଉପାୟରେ ଆପଣ ଦେଶୀ ରସୁଣ ହିଁ କିଣନ୍ତୁ। ସେହିପରି ରସୁଣ କିଣିବା ସମୟରେ ଆପଣ ରସୁଣର ବାସ୍ନା ଦେଖି ମଧ୍ୟ କିଣିପାରିବେ, କାରଣ ଦେଶୀ ରସୁଣର ଅଧିକ ବାସ୍ନା ଥିବା ବେଳେ ଚାଇନା ରସୁଣର କମ୍ ବାସ୍ନା ରହିଥାଏ। ଚାଇନା ରସୁଣ ସ୍ୱାସ୍ଥ୍ୟ ପ୍ରତି ଖରାପ ହୋଇଥାଏ, କାରଣ ଚାଇନାରେ ବ୍ୟାପକ ପରିମାଣରେ ରସୁଣ ଉତ୍ପାଦନ ହୋଇଥାଏ। ସେଠାରେ ରସୁଣ ଚାଷରେ ଏକ ସିନ୍ଥେଟିକ୍ ପଦାର୍ଥ ବ୍ୟବହାର କରାଯାଏ, ଯାହାକି ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ କ୍ଷତିକାରକ। ଏଥିପାଇଁ 2014 ରୁ ଭାରତରେ ଚାଇନା ରସୁଣକୁ ବ୍ୟାନ୍ କରାଯାଇଛି। ଏହି ରସୁଣ ଖାଇବା ଦ୍ୱାରା ପେଟ ରୋଗ ବଢ଼ିବାର ଆଶଙ୍କା ରହିଛି, ଏହାସହ କିଡ଼ନୀ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।